ଦେଖନ୍ତୁ, ଆଜି ଆମ ଗହଣରେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଆଉ ନାହାନ୍ତି, କିନ୍ତୁ ଆପଣମାନେ ଦେଖୁଥିବେ ଆଜି ସାରା ଓଡ଼ିଶାରୁ କିଭଳି ଭାବରେ ଆଜି ତାଙ୍କ ଏକାଦଶ ଉପଲକ୍ଷେ ସମସ୍ତେ ଆସି ପହଞ୍ଚିଛନ୍ତି। ଆଜିର ଏହି ଦିବସ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ତାଙ୍କୁ ମନେ ପକାଇବାର ଦିନ। ଆମେ ସମସ୍ତେ ତାଙ୍କୁ ସ୍ମରଣ କରୁଛେ, କାରଣ ତାଙ୍କ ସିଏ ଯେଉଁ ଛାପ ଛାଡ଼ିକି ଯାଇଛନ୍ତି, ଖାଲି ବିଜୁବାବୁଙ୍କ ସହିତ, ସ୍ୱର୍ଗତ ବିଜୁବାବୁଙ୍କ ସହିତ ସେ ଅତି ଘନିଷ୍ଠ ଥିଲେ। ବିଜୁବାବୁଙ୍କ ସମୟରେ ସେ ବିଧାୟକ ହୋଇଥିଲେ ଏବଂ ତା ପରଠୁ ସାତ ସାତ ଥର ବିଧାୟକ ହୋଇଛନ୍ତି ଏବଂ ରାଜ୍ୟର ବିଭିନ୍ନ ଡିପାର୍ଟମେଣ୍ଟରେ ସେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି ଏବଂ ତାକୁ ସୁଚାରୁ ରୂପେ କାମ ବି ତୁଲେଇଛନ୍ତି। ଆଜି ଆପଣଙ୍କ ଦେଖନ୍ତୁ, ଆଇଟି ଡିପାର୍ଟମେଣ୍ଟ କୁହନ୍ତୁ ବା ଯୋଗାଣ ବିଭାଗ କୁହନ୍ତୁ, ଯେକୌଣସି ବିଭାଗ ଏବଂ ବାଚସ୍ପତି ହିସାବରେ ମୁଁ ତାଙ୍କୁ, ମୋର ସୌଭାଗ୍ୟ ଥିଲା ଯେ ମୁଁ ବାଚସ୍ପତି ସିଏ ଯେତେବେଳେ ଥିଲେ ମୁଁ ବିଧାୟକ ହୋଇକି ଆସିଥିଲି ଏବଂ ତାଙ୍କ ସହିତ ବିଭିନ୍ନ ପ୍ରକାର ଇଣ୍ଟରାକ୍ସନ୍ ହୋଇଛି। ତ ନିଶ୍ଚିନ୍ତ ଭାବରେ ଆଜି ତାଙ୍କର ସେଇ ଯେଉଁ ସ୍ମୃତି, ସେଇ ସ୍ମୃତିକୁ ମନେ ପକାଇବାର ଦିନ। ମୁଁ ଆଜି ଅତ୍ୟନ୍ତ, ସାରା ଓଡ଼ିଶାବାସୀ ଆଜି ଅତ୍ୟନ୍ତ ମର୍ମାହତ ଯେ ଏଭଳି ଏକ ନେତା, ଯେଉଁ ନେତାଙ୍କୁ ଆମେ ତାଙ୍କର ଆଉ ସେଭଳିଆ ନେତା ଆସିବା ସମ୍ଭବପର ନୁହେଁ। ସେଥିପାଇଁ ନିଶ୍ଚିନ୍ତ ଭାବେ ମୁଁ ଆମ ଦଳ ତରଫରୁ ଏବଂ ଆମର ସମସ୍ତ କର୍ମୀ ସମସ୍ତେ ଆଜି ଆମେ ଦୁଃଖିତ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କର ସେ ଯେଉଁଠି ବି ଥାଆନ୍ତୁ ଆମକୁ ଆଶୀର୍ବାଦ କରିଥାନ୍ତୁ ଏବଂ ତାଙ୍କ ପରିବାର ସଶକ୍ତ ହୁଅନ୍ତୁ ଏବଂ ତାଙ୍କ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ସେ ଆଗକୁ ଯାଆନ୍ତୁ।